ଗୁଡ଼ ମର୍ଣ୍ଣିଙ୍ଗ ପିଲାମାନେ, ଆଜି ଦେଖି ପିଲାମାନେ ପରିବେଶ ବିଜ୍ଞାନ ପାଠ ପଢ଼ିବାକୁ ଯିବା। ପରିବେଶ ବିଜ୍ଞାନର କ'ଣ ସେ ପ୍ରସଙ୍ଗ କ ନା ଆମର ପ୍ରାକୃତିକ ଆଉ କୃତ୍ରିମ ହେଲା। ପ୍ରାକୃତିକ କୃତ୍ରିମ ଅର୍ଥ ଦେଖି ଆମେ ତା ବିଷୟରେ କିଛି ଆଲୋଚନା କରିବା, ଏବଂ ପ୍ରାକୃତିକ ଜିନିଷ କ'ଣ ଏବଂ ପ୍ରାକୃତିକ କୃତ୍ରିମ ଜିନିଷ କ'ଣ, କେଉଁଠି କେଉଁ ଜିନିଷ ମିଳୁଛି, ଏବଂ ତା ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରି ଜାଣିବା ହେଲା। ତେଣୁ ସେହି ବିଷୟକୁ ଆଲୋଚନା କରିବା ପୂର୍ବରୁ ପିଲାମାନେ ଆମେ କିଭଳି ଆମେ ଏଇ 2 ବର୍ଷ ହେଲା ସନ୍ତୁଳିତ ଅବସ୍ଥାରେ ଥିବା ବା ସନ୍ତୁଳି ହୋଇ ବସୁଥିବା ଆମେ ଏଇ କରୋନା ମହାମାରୀ ରୋଗରୁ କିଭଳି ମୁକ୍ତି ପାଇବା, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ 1 ମିନିଟ୍ ମାଆଙ୍କ ପାଇଁ ପ୍ରାର୍ଥନା କରିବା। ସାଇଲେନ୍ସ ଓଭର ହେଲା। ତେଣୁ ପିଲାମାନେ ଦେଖ, ପ୍ରଥମେ ଆମେ ସବୁ ପଢ଼ିଥିଲେ ଯେ କି ଆମ ବାସଗୃହ ବିଷୟରେ ବା ଆମର ରହିବା ସ୍ଥାନ ଯେ କି ଘର ବିଷୟରେ, ଘର ବିଷୟରେ ପଢ଼ା ସରିଥିଲା, ଏବଂ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଥିଲା ଘର କ'ଣ ଏବଂ ଘର କେତେ ପ୍ରକାର, କେଉଁ କେଉଁ ଘର କେଉଁଥିରେ ତିଆରି, ଏସବୁ କଥା ଆମେ ଆଲୋଚନା କରିଥିଲେ। ଯେ କି ଘରକୁ 3 ଭାଗରେ ବିଭକ୍ତ କରାଗଲା, ଗୋଟେ କ'ଣ ସ୍ଥାୟୀ ଘର, ଗୋଟେ ଅସ୍ଥାୟୀ ଘର, ଆଉ ଗୋଟେ ଚଳମାନ ଘର। ଏମିତିକା ଆମେ ଗତ ପିରିୟଡ଼ରେ ଘର ବିଷୟରେ କିଛି ଆଲୋଚନା କରିଥିଲେ ଏବଂ ତା ବାସଗୃହ ବିଷୟରେ ଆଲୋଚନା କରିଥିଲେ। ଏବେ କ'ଣ ଜାଣିବା ନା ପ୍ରାକୃତିକ ଆଉ କୃତ୍ରିମ ଏଇ ଜିନିଷଟି କ'ଣ। ପ୍ରାକୃତିକ କହିଲେ କ'ଣ ବୁଝିବା ପିଲାମାନେ, କିଏ କହିବ ଯେ ପ୍ରାକୃତିକ କ'ଣ? ପ୍ରାକୃତିକ ଯେ କି ପ୍ରକୃତି, ପ୍ରକୃତି କ'ଣ? ଆମେ ଯେଉଁ ଦେଖୁଛେ ଆମର ପରିବେଶ ଚାରିପଟରେ ଯେଉଁ ଦେଖୁଛେ ଗଛ ଯେ କି ବଣ ଜଙ୍ଗଲ ପାହାଡ଼ ସୂର୍ଯ୍ୟ ଚନ୍ଦ୍ର ତାରା, ଏଇ ଯେଉଁ ସବୁ ଗୁଡ଼ିକ ଆମେ ଦେଖୁଛେ ରାତି ହେଉ କିମ୍ବା ଦିନ ହେଉ, ଏଇ ଯେଉଁ ପରିବେଶରୁ ଆମେ ସବୁ ଯେଉଁ ପରିବେଶ ଗୁଡ଼ିକ ଯେଉଁ ଦେଖୁଛେ ସେଗୁଡ଼ାକ ସବୁ ହେଉଛି ଆମ ପ୍ରକୃତିରେ ଯେଉଁ ସୃଷ୍ଟି ହେଇଛି ଆପେ ଆପେ, ସେଗୁଡ଼ାକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ପଦ, ପ୍ରାକୃତିକ ଜିନିଷ। ତ ପ୍ରାକୃତିକ ଜିନିଷ ଏଇଠି ଆମେ ଗୋଟେ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ମୋବାଇଲଟେ। ଏଇଟା କିଏ ତିଆରି କରିଛି ପିଲାମାନେ? ଏଇଟା କ'ଣ? ଏଇଟା ଗୋଟେ ସେଭଳିଆ ଏଇ ଜିନିଷଟା କ'ଣ? ଏଇଟା ହେଉଛି ଆମର ଯେ କି ଆମ ପାଇଁ ଯେ କି ଉପକୃତ ହେଉଛି, ଯେ କି ଆମର ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯେଉଁ ଯାନ୍ତ୍ରିକ ଗୋଟେ କମ୍ପ୍ୟୁଟର ଭଳି ଜିନିଷଟିଏ, ସେଇଟାକୁ କିଏ ତିଆରି କରିଛି ନା ମଣିଷ ତିଆରି କରିଛି? ସେଇଟା ପ୍ରକୃତି ତିଆରି ହେଇଛି କି? ଗଛରେ ଧରୁଛି କି? ଏଇଟାକୁ ଫଳ କିମ୍ବା ଫୁଲ ହିସାବରେ ଏଇଟା ଧରୁଛି ନା ନା? ତେଣୁ ଏଇଟାକୁ ଆମେ ପ୍ରାକୃତିକ ହିସାବରେ କହିପାରିବାନି। ତେଣୁ ଏଇଟା କ'ଣ କହିବା ନା ଏଇଟା ହେଉଛି କ'ଣ? ମଣିଷ ତିଆରି କରିଛି। ମଣିଷ ତିଆରି କରିଥିବାରୁ ସେଟାକୁ ଆମେ କ'ଣ କହିବା ନା କୃତ୍ରିମ। ଯେଉଁଟା ଆପେ ପ୍ରକୃତିରୁ ତିଆରି ହେଉଛି ସେଇଟାକୁ ଆମେ କହିବା ପ୍ରାକୃତିକ ହେଲା। ପ୍ରଥମେ ଲେଖିବା ଯେ ପ୍ରାକୃତିକ କ'ଣ? ପ୍ରାକୃତିକ ହେଲା। ତେଣୁ ପିଲାମାନେ ଏଇ ଯେଉଁ ପରିବେଶ ବିଜ୍ଞାନ ଯେଉଁ ପାଠ ଯାହା ବି ପଢ଼ା ହେଉଛି, ପିଲାମାନେ ନିଜେ ନିଜେ ନିଜ ଖାତା ଖୋଲିକି ଖାତା କଲମ କିମ୍ବା ପେନସିଲ ଧରି ଯାହା ବି ଏଠି ଲେଖାଯିବ, ଯାହା କୁହାଯିବ ବୁଝାଯିବ, ସେଗୁଡ଼ିକ ମଧ୍ୟ ନିଜ ନିଜ ଖାତାରେ ପଏଣ୍ଟ ଆଉଟ୍ କରିନେବ ଏବଂ ତାକୁ ମଧ୍ୟ ଲେଖିନେବ। ତେଣୁ ଏ ବିଷୟରେ ଆମର ଆଗରୁ କୁହାଯାଇଛି ବହି ନାହିଁ, ତେଣୁ ଏଇ ସବୁ ଆମର ଏ ଯେଉଁ ଓଡ଼ିଆ ବିଷୟରେ ଯେଉଁ ରହିଛି 3 ପ୍ରକାର ପାଠ, ଯିଏକି ପରିବେଶ ବିଜ୍ଞାନ ଗଣିତ ଏବଂ ଓଡ଼ିଆ ସବୁ ସମନ୍ୱିତ ପାଠ୍ୟପୁସ୍ତକ ଯୋଜନା ମାଧ୍ୟମରେ ଏଇ ଯେଉଁ ପାଠ ଗୁଡ଼ିକ ସବୁ ପଢ଼ାଯାଉଛି, ତେଣୁ ଯାହା ବି କିଛି ପଢ଼ାଯାଉଛି ତେଣୁ ତାକୁ ମଧ୍ୟ ନିଜ ନିଜ ଖାତାରେ ଟିପି ନେବ ହେଲା। ତେଣୁ ପ୍ରାକୃତିକ କହିଲେ କ'ଣ ବୁଝ? ପ୍ରାକୃତିକ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକୁ ଆମେ ପ୍ରକୃତିରୁ ପାଉଛେ, ପ୍ରକୃତିରୁ ପାଉଛେ
ତାହାକୁ ପ୍ରାକୃତିକ ବୋଲି କହିବା, ପ୍ରାକୃତିକ ଜିନିଷ ବୋଲି କହିବା, ପ୍ରାକୃତିକ ଜିନିଷ କହିବା। ଉଦାହରଣ କ'ଣ? ଉଦାହରଣ କ'ଣ ନା ଗଛ, ଆଉ ପାହାଡ଼, ପର୍ବତ, ନଦୀ, ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ, ଚନ୍ଦ୍ର, ଏ ଯେଉଁ ଆମର ଯେଉଁ ବଣ ଜଙ୍ଗଲ, ଜଙ୍ଗଲରେ ଯେଉଁ ଆମର କ'ଣ ମିଳୁଛି, ଫଳ, ଗଛରୁ ଫଳ ମିଳୁଛି, ଫୁଲ ମିଳୁଛି, ଆଉ ପନିପରିବା ମିଳୁଛି, ଏଗୁଡ଼ା ସବୁ କ'ଣ ପ୍ରାକୃତିକ ନା କୃତ୍ରିମ? ପିଲାମାନେ ଯେଉଁ ଆମର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳୁଛି, ଜୀବଜନ୍ତୁ ସବୁ ଗୋରୁ, ଛେଳି, ମେଣ୍ଢା, ଏଉ ଆମର ଯେଉଁ ରହିଛନ୍ତି ପକ୍ଷୀ, ସେମାନେ କ'ଣ? ଏଗୁଡ଼ାକ ସବୁ ପ୍ରକୃତିରୁ ସେମାନେ ସୃଷ୍ଟି ହୋଇଛନ୍ତି, ପ୍ରକୃତିରୁ ସେମାନେ ପ୍ରକୃତିକୁ ନେଇ ବଞ୍ଚିଛନ୍ତି, ତେଣୁ ସେମାନଙ୍କୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ପଦ, ପ୍ରକୃତିରୁ ମିଳିଛନ୍ତି, ହେଲା। ଆଉ ପଶୁପକ୍ଷୀ, ହେଲା, ତେଣୁ ଏଇଗୁଡ଼ିକ ସବୁ କ'ଣ କହିବା ନା ଆମେ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ଜିନିଷ ବୋଲି କହିବା, ହେଲା। ସେଗୁଡ଼ାକ ସବୁ କ'ଣ ନା ଭଗବାନ ତାଙ୍କୁ ସୃଷ୍ଟି କରିଛି, ଯିଏକି ଯେଉଁ ପାହାଡ଼, ପର୍ବତ, ଆକାଶ, ମାଟି, ପାଣି, ପବନ, ସୂର୍ଯ୍ୟାଲୋକ, ଗଛ ଲତା, ଫୁଲ, ଫଳ, ପନିପରିବା, ଏଗୁଡ଼ା କ'ଣ ମଣିଷ କ'ଣ ତିଆରି କରିପାରୁଛି? ଏଗୁଡ଼ା ତେଣୁ ଏଗୁଡ଼ା ମଣିଷ ଚାଷ କରିପାରୁଛି, କିନ୍ତୁ ସେଇ ଯେଉଁ ଫୁଲରୁ ଫଳ ହେଉଛି, ଏଗୁଡ଼ା ମଣିଷ କ'ଣ କରିବା ସମ୍ଭବ? ତେଣୁ ସେଗୁଡ଼ିକ କ'ଣ ନା ପ୍ରକୃତିରୁ ସୃଷ୍ଟି ବା ପ୍ରକୃତିର ମାନେ କାର୍ଯ୍ୟକ୍ରମ, ପ୍ରକୃତିର ପ୍ରକ୍ରିୟା ଯେଉଁ ଏଇସବୁ ସୃଷ୍ଟି ହୋଇଥିବାରୁ ତାକୁ ଆମେ ପ୍ରାକୃତିକ ସମ୍ପଦ ବା ପ୍ରାକୃତିକ ଜିନିଷ ମଧ୍ୟ କହିବା, ହେଲା। ଇଏ ତ କଲା ଯେ କି ଆମର ଯେଉଁ ଆମ ପରିବେଶରେ ମିଳୁଥିବା ବିଭିନ୍ନ ପ୍ରକାର ଯେଉଁ ଆମ ଚତୁର୍ପାର୍ଶ୍ୱରେ ଯେଉଁ ଗଛ ଲତା, ପାଣି, ପବନ, ଆକାଶ, ଏଗୁଡ଼ା ସବୁ ଆମକୁ ପ୍ରାକୃତିକ ଜିନିଷ ବୋଲି ଜଣାଗଲା, ଯେ ପ୍ରାକୃତିକ ଏଗୁଡ଼ା ସବୁ ପ୍ରାକୃତିକ ଜିନିଷ, ଆମେ ଏହାକୁ ନେଇକି ଆମ ପ୍ରତିଦିନ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଏବଂ ଆମକୁ ସେଗୁଡ଼ିକ ମଧ୍ୟ ବହୁତ ସାହାଯ୍ୟ କରୁଛେ। ଇଏ ଗଲା କ'ଣ ନା ପ୍ରାକୃତିକ ଜିନିଷ ବା ପ୍ରାକୃତିକ ସମ୍ପଦ ବିଷୟରେ ଜାଣିଲେ, ହେଲା। ତେଣୁ ସେଭଳି ପିଲାମାନେ ତୁମକୁ ପ୍ରାକୃତିକ ଜିନିଷ ବିଷୟରେ କିଛି ଏଚ୍ ଡବୁଲ୍ ଦିଆଯିବ। ପ୍ରାକୃତିକ କହିଲେ କ'ଣ ବୁଝ? ପ୍ରାକୃତିକ କିଛି ଆମେ ଉପକାର ପାଉଛେ ତା'ର ସବୁ କ'ଣ ଆବଶ୍ୟକତା ତାକୁ ଆମକୁ ଦେଖିବାକୁ ପଡ଼ିବ, ଏଚ୍ ଡବୁଲ୍, ହେଲା। ପ୍ରାକୃତିକ ଉପାୟରେ ଆମେ କେଉଁ କେଉଁ ଉପକାର ପାଉଛେ ପାଉଛେ ତାହା ଜଣାଇ ପାଞ୍ଚଟି ଉପକାର ଲେଖ, ହେଲା। ଏମିତିକି ପାଞ୍ଚଟି ଉପକାର ବିଷୟରେ ଲେଖିବେ, 2, 3, 4, 5। ତେଣୁ କ'ଣ ପ୍ରାକୃତିକ ଉପାୟରେ ଆମେ କ'ଣ ପାଉଛେ ନା ଆମେ ଜଳକୁ ନେଇ ଫସଲ କରିପାରୁଛେ, ଆଉ ପ୍ରାକୃତିକ ଉପାୟରେ କ'ଣ କ'ଣ ପାଉଛେ ନା ପ୍ରକୃତିରୁ ଆମେ କ'ଣ ପାଉଛେ ନା କୋଇଲା ମଧ୍ୟ ପାଉଛେ, କୋଇଲାକୁ ନେଇକି ଆମେ ଜାଳେଣୀ ରୂପେ ବ୍ୟବହାର କରିପାରୁଛେ, ଆଉ ଜଳକୁ ନେଇ ଆମେ ଖାଦ୍ୟ ମଧ୍ୟ ତିଆରି କରିପାରୁଛେ, ଆଉ ସୂର୍ଯ୍ୟାଲୋକ ନହେଲେ ଆମ ଏ ଯେଉଁ ପ୍ରକୃତିର ଯେଉଁ ସୃଷ୍ଟି ସର୍ଜନା ଜୀବଜନ୍ତୁ କେହି ବି ବଞ୍ଚିପାରିବେ ନାହିଁ, ତେଣୁ ପ୍ରକୃତିର ସୂର୍ଯ୍ୟକିରଣ ହେଉଛି ଆମ ପାଇଁ ଏକ ସର୍ବଶକ୍ତିର ଆଧାର ସେ, ତେଣୁ ସୂର୍ଯ୍ୟକିରଣ ଆମ ପାଇଁ ମଧ୍ୟ ଏକ ଉପକାରୀ ଅଟେ। ଏଭଳି ବିଭିନ୍ନ ପ୍ରକାର ପ୍ରକୃତି କିଭଳି ଆମକୁ ସାହାଯ୍ୟ କରୁଛି ସେହି ଅନୁସାରେ ଆମକୁ ପାଞ୍ଚଟି ବାକ୍ୟ ଲେଖିବାକୁ ପଡ଼ିବ, ହେଲା। ଇଏ ଗଲା ପ୍ରାକୃତିକ ବିଷୟରେ, ହେଲା। ତାପରେ ଆସିବା
कौन ना कृत्रिम कृत्रिम हाँ पिला माने कृत्रिम आम प्रथम जानवा कृत्रिम कौन ना जो पदार्थ हो कि वस्तु हो जहाँ किसी आम आम दैनद जीवन रे से उपकार पाचे जे कि जिनस गुड़िक केवल मनीष मान द्वारा ही सृष्टि हो पार मनीष मैंने से गुड़िक विभिन्न प्रकार बुद्धि ज्ञान विज्ञान कौशल से गुड़िक सब तैयारी करने को सक्षम होती जो जिनस पदार्थ गुड़ी आम मानसिक मानविक शक्ति बल मिलू आम कृत्रिम पदार्थ वस्तु बोली कह तेनाली विषय जानवा कृत्रिम प्रथम कौन कह जो पदार्थ बा वस्तु मनीष माने तैयारी करुछंती ताहको आमे कृत्रिम वस्तु कहिबा कृत्रिम वस्तु बा कृत्रिम जिनस कहिबा देख पे जो मु प्रथम देखुली जे कि आमर ए मोबाइल ए मोबाइल ए मोबाइल टे किए तैयारी करछि भगवान तैयारी कर देछन तो ना एटा एही आमरी भली मनीषटे निजर बुद्धि ज्ञान बेक यू तार कौशल को नहीं जो जांत्रिक जिनस कथा कवा जिनस बहुत दूर दूरा आम कथा करे लोक मानते से सहित देखा करे विभिन्न प्रकार जांत्रिक कार्य जे कि आम एलब्ध करें सब सहजे करे बहुत कम समय मध्य यही सब जांत्रिक जिनस गुड़ी किए तैयारी करें ना मनीष तैयारी हला मनीष तैयारी करथरो एगुडा आमे कोन कहचे ना कृत्रिम जिनस हला सही कौन से उदाहरण कौन उदाहरण कौन ना घर रास्ता घाट घर आ कौन आप कौन रे पिला माने विभिन्न प्रकार जंत्रपाती आप कौन जानवाहन जानवाहन तेणु ये गुड़िक सब किए तैयारी करछि विभिन्न प्रकार जे कि आमर जे आमे राति पाहिला ठारु पुणी राति पर्यंत बा बिछण को जीवा पर्यंत जो सब जिनस संस्पर्श आसुचे से गुड़िक सब कौन ना मनीष द्वारा ही संभव हो पार्टी मनीष सब तैयारी करपरछि तेणु से गुड़िक सब कौन ना कृत्रिम पदार्थ जे कि आमे आमे जो बासन रे रांधुचे बा जो थी आम खाऊे मुझे जो चक टी धरी लिखुची ये ब्लाक बोर्ड ड्राई ब्लाक बोर्डा यहाँ कौन मनीष तैयारी करा गोटे कृत्रिम जिनस यहाँ गोटे कृत्रिम जिनस है तेणु जो आम जो थी बसुचे चेयर टेबुल एवं विभिन्न प्रकार खेलना छोट छोट पे खेलुचे सेगुड़क सब मनीष तैयारी करें तेनालीर कौन ना कृत्रिम जिनस अटे से गुड़ा सब मनीष तैयारी करें जहाँ से गुड़ा कहते कृत्रिम जिनस आम जो बही पाठ पढ़ुचे बहर पाठ जो बही खाता कलम पेनसिल एगुड़ा सब मनीष तैयारी करेणुगुड़ आम कौन कह कृत्रिम पदार्थ है ये कृत्रिम पदार्थ सब युड़ सब किसी प्रकृतिर मिलू कंचामल प्रकृतिर कंचामल को लेकिन आम कृत्रिम पदार्थ कृत्रिम जिनस गुड़ी तैयारी करें जे कि बहटी आम या कौन कागज रु कागज कौन तैयारी होना कौन तैयारी कागज तैयारी विभिन्न प्रकार नरम घास नरम काठ सबाई घास जे कि सबाई घास काठ बाउंश ए सब कंचामल को नहीं आम
ଯାନ୍ତ୍ରିକ ଉପାୟରେ ସେଗୁଡ଼ିକୁ ସବୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କରି ସେଥିରୁ ମଧ୍ୟ ଆମେ କାଗଜ ତିଆରି କରୁଛୁ, କାଗଜ ବହି ଖାତା ଏମିତିଆ ସବୁ ତିଆରି ହୋଇପାରୁଛୁ ହେଲା। ତେଣୁ ଆମେ ଜାଣିଲେ କୃତ୍ରିମ କ'ଣ, କୃତ୍ରିମର ଯେ କୃତ୍ରିମ ଉପାୟରେ ଆମେ ସବୁ କେଉଁ କେଉଁ ପଦାର୍ଥ ଗୁଡ଼ିକ ଜାଣୁଛେ, ଯେଗୁଡ଼ା ଶୁଭା ବସ୍ତୁ ଗୁଡ଼ାକ ଯାଇକି ମଧ୍ୟ ଗୋଟେ ଲୁଗାଟେ ଆମେ ପିନ୍ଧୁଛେ, ଏ ଲୁଗାଟେ କେଉଁଥିରେ ତିଆରି ହେଉଛି, ସୂତାରେ ତିଆରି ହେଉଛି, ସୂତାଟା ମଧ୍ୟ ପ୍ରକୃତିରୁ ତିଆରି ହେଉଛି, ସୂତା ଯେଉଁ କପାତୁଳା କପାତୁଳାଟା ଯେଉଁ ଗଛରୁ ତିଆରି ହେଉଛି, ତେଣୁ ଗଛଟା ଗୋଟେ କ'ଣ ପ୍ରାକୃତିକ। ଏଇ କୃତ୍ରିମ ପ୍ରାକୃତିକ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କୃତ୍ରିମ ପଦାର୍ଥ ଗୁଡ଼ିକ ଯେଉଁ ତିଆରି ହେଉଛି ସେଗୁଡ଼ିକ ମଧ୍ୟ ଅନେକ ଏଇ ପରିବେଶରୁ ଯେଉଁ ମିଳୁଥିବା ପ୍ରାକୃତିକ ପଦାର୍ଥକୁ ନେଇ ଏ କୃତ୍ରିମ ଜିନିଷ ଗୁଡ଼ିକ ମଧ୍ୟ ସୃଷ୍ଟି ହେଇଛି। ତେଣୁ କୃତ୍ରିମ ପ୍ରାକୃତିକ ଇଏ ମଧ୍ୟ ପ୍ରକୃତରେ ଏଗୁଡ଼ା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୃତ୍ରିମ ଜିନିଷ ଆଉ ପ୍ରାକୃତିକ ଜିନିଷ ଯଦି କିଛି କଞ୍ଚାମାଲ ନ ମିଳେ, ଏ କୃତ୍ରିମ ଜିନିଷ ମଧ୍ୟ ମଣିଷ ତାକୁ ତିଆରି କରିପାରେନି। ତେଣୁ ତା ମଧ୍ୟରେ ମଧ୍ୟ ପରସ୍ପର ପ୍ରାକୃତିକ କୃତ୍ରିମ ପଦାର୍ଥ ବା ଜିନିଷ ବସ୍ତୁ ଗୁଡ଼ିକ କିଭଳି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତାହା ମଧ୍ୟ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରି ଜାଣିପାରିବା। ପ୍ରାକୃତିକ ଏବଂ କୃତ୍ରିମ ତା ବିଷୟରେ ଆମେ ବର୍ତ୍ତମାନ ଜାଣିଗଲେ, ଏବଂ ପ୍ରାକୃତିକ କୃତ୍ରିମ ଯିଏକି ଆମେ ପ୍ରଥମେ ତାର ଯିଏକି ସଂଜ୍ଞା ପ୍ରଥମେ ଜାଣିଲେ ଯେ ପ୍ରାକୃତିକ ଅର୍ଥ କ'ଣ ଆଉ କୃତ୍ରିମର ଅର୍ଥ କ'ଣ ହେଲା। ତେଣୁ ସମସ୍ତେ ଏଗୁଡ଼ିକ ନିଜ ନିଜ ଖାତାରେ ମଧ୍ୟ ପିଲାମାନେ ଲେଖିନେଇଥିବ, ଏବଂ ମୁଁ ବର୍ତ୍ତମାନ କିଛି ଏ କୃତ୍ରିମ ବିଷୟରେ ମଧ୍ୟ କିଛି ଏଚ୍ଡବ୍ଲୁ ଦେଉଛି ହେଲା। କୃତ୍ରିମ କହିଲେ କ'ଣ ବୁଝ, କ'ଣ ବୁଝ ହେଲା। ତାପରେ ଆମର କୃତ୍ରିମ କହିଲେ କ'ଣ ବୁଝ ଜାଣିଲେ, କେଉଁ ଗୁଡ଼ିକ ଆମେ କେଉଁ ପ୍ରାକୃତିକ ଜିନିଷକୁ ନେଇ କେଉଁ କୃତ୍ରିମ ପଦାର୍ଥ ଗଢ଼ା ହେଉଛି ତାକୁ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଦେବି। କେଉଁ ପ୍ରାକୃତିକ ପଦାର୍ଥକୁ ନେଇ କେଉଁ କୃତ୍ରିମ ଜିନିଷ ତିଆରି ହେଉଛି ତାହାର ଏକ ତାଲିକା ପ୍ରସ୍ତୁତ କର। ହେଲା କ'ଣ ସେ ତାଲିକା କ'ଣ ପ୍ରସ୍ତୁତ କରିବା ନା ଦେଖ କେଉଁଥିରୁ କ'ଣ ତିଆରି ହେଉଛି, ପ୍ରାକୃତିକ ଥିଲା କୃତ୍ରିମ ହେଲା କ'ଣ, ପ୍ରାକୃତିକରୁ କୃତ୍ରିମ ହେଲା କ'ଣ ସେଟା ନା ପ୍ରାକୃତିକ ଥିଲା କ'ଣ, ପ୍ରାକୃତିକଟା କ'ଣ କପା ଗଛ, କପା ତୁଳା, ତୁଳାରୁ ହେଲା ସୂତା, ସୂତାଟା କୃତ୍ରିମ ହେଲା। ସେଇଭଳିଆ ଆଉ କ'ଣ, ହେଇପାରିବ ପ୍ରାକୃତିକ ଜିନିଷରୁ ପୁଣି କୃତ୍ରିମ ହେଇଛି ସେଇଟା କ'ଣ ହବ ନା ମାଟି, ଗୋଟିଏ ପ୍ରାକୃତିକ ଜିନିଷ, ମାଟିରୁ କ'ଣ ତିଆରି ହେଲା ନା ମାଟିରୁ ତିଆରି ହେଲା ଇଟା ହେଲା। ଏଇଭଳି ବିଭିନ୍ନ ପ୍ରାକୃତିକ ଜିନିଷରୁ ମଧ୍ୟ କୃତ୍ରିମ ଜିନିଷ କ'ଣ ତିଆରି ହେଉଛି ତାର ଏମିତିକା ସବୁ ଗୋଟେ ଗୋଟେ ତଳକୁ ଧାଡ଼ି ଧାଡ଼ି କରି ସାରଣୀ ତିଆରି କରିବ ଏମିତିକା, ଯିଏ ଯେତେ ପ୍ରାକୃତିକ ଜିନିଷରୁ କୃତ୍ରିମ ଜିନିଷ ତିଆରି କରିପାରିବ ଏମିତିକା ଦେଖାଇପାରିବ ସାରଣୀ ସେତେ ନିଜ ପାଇଁ ଭଲ ହେଲା। ତେଣୁ ପିଲାମାନେ ଆମେ ତ ଆଜି ପ୍ରାକୃତିକ ଆଉ କୃତ୍ରିମ ବିଷୟରେ ବହୁତ କଥା ଜାଣିଲେ, ଏବଂ ପରବର୍ତ୍ତୀ କ୍ଲାସରେ ମଧ୍ୟ ଏଇ ପ୍ରାକୃତିକ ଆଉ କୃତ୍ରିମ କିଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତାକୁ ଆମେ ଆ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଏବଂ ଆଜି ପାଇଁ ପିଲାମାନେ ଏଇ ପ୍ରାକୃତିକ କୃତ୍ରିମରେ ଆମେ ଏତିକିରେ ରହିବା, ଏବଂ ତାପରେ ଆମର
ତା ପରବର୍ତ୍ତୀ ପିରିୟଡ଼ରେ ଏହି ପ୍ରାକୃତିକ କୃତିମ କିଭଳି ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରାକୃତିକ ଜିନିଷ ନହେଲେ କୃତ୍ରିମ ଜିନିଷ ପାଇବା ନାହିଁ, ବା ପ୍ରାକୃତିକ କୃତ୍ରିମ ଉଭୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏ ଦୁଇ ଜଣ ଯିଏକି ନହେଲେ ସୃଷ୍ଟିର ବିନାଶ ଘଟିବ, ତେଣୁ ତା ବିଷୟରେ ମଧ୍ୟ ଅନେକ କଥା ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା। ବନ୍ଦେ ମାତରମ୍। ହେଲା ପିଲାମାନେ ଯିବା।